ରାଧା ମୁଁ ହେଉଛି ସମାଜସେବୀ ପ୍ରମିଳା ତ୍ରିପାଠୀ। ଆପଣ ସବୁବେଳେ ଝିଅଙ୍କ ପାଖରେ ଲଢ଼େଇ କରିବା ଆସିଛନ୍ତି, ଝିଅଙ୍କ ନ୍ୟାୟ ପାଇଁ, ଝିଅଙ୍କୁ ଇଏ କରିବା ପାଇଁ। ଏଠି ଗୋଟେ ବଡ଼ ବ୍ୟତିକ୍ରମ ଦେଖିବାକୁ ମିଳୁଛି, ଆପଣ ବର୍ତ୍ତମାନ ଗୋଟେ ପୁଅ ପାଇଁ ସଂଗ୍ରାମ କରିବାକୁ ଆସିଛନ୍ତି, କଣ ତା ୟା ଭିତରେ କଣ ରହସ୍ୟ, କଣ ତା ଭିତରେ ଝିଅ କଣ ପୁଅ କଣ, ପୁଅକୁ ଧରି ଝିଅ, ଝିଅକୁ ଧରି ପୁଅ। ଆଉ ପୁଅ ହେଉଛି ଖାଲି ଖାଲି ପୁଅ, ଝିଅ ବୋଲି ମାନେ ମୁଁ କରୁନି। ମୁଁ ସବୁବେଳେ ଆପଣଙ୍କ ଚତୁର୍ଥ ସ୍ତମ୍ଭ, ଆପଣଙ୍କର ମାନେ ସାମ୍ବାଦିକ ମିଡ଼ିଆ ଭାଇମାନେ, ଆଉ ସବୁବେଳେ ମୁଁ ଆଗରୁ ମଧ୍ୟ କହି ଆସୁଥିଲି, ଏବେ ବି ହେଲେ କହି ଆସୁଛି। ଆମର ସନ୍ତୋଷ ପଣ୍ଡା ବୋଲି ମାନେ ଗୋଟେ ଆମ ଖଣ୍ଡଗିର ମାନେ, ସେ ତାଙ୍କ ବାପା ଇଲେକ୍ଟ୍ରି ଜିନିଷ କାମ କରନ୍ତି, କ'ଣ ବେପାର କରନ୍ତି, ପୁଅଟି ହେଲେ କାମ କରେ। ଆଉ ସେଇଠେ ସେ ତାଙ୍କର ଝିଅଟି ଗୋଟେ ଭଲ ପାଇଲା, ଭଲ ପାଇଲା ପରେ ତାଙ୍କ ମାଆ ଗୋଟେ ଟେଲର ଦୋକାନ କରନ୍ତି ସେଇ ପାଖରେ। ଏ ଟେଲର ଦୋକାନ ଭିତରୁ ମାନେ ପୁଅ କେମିତି ମାନେ ତାକୁ ଦେଖା ଚାହାଁ କରି ମାନେ କିଛି ନାହିଁ ବୋଲେ ସେ ଝିଅକୁ ଭଲ ପାଇକିରି ତାକୁ କୁଆଡ଼େ ସାଙ୍ଗରେ ଧରି, ଝିଅ ପୁଅ ସାଙ୍ଗରେ ଧରି ପଳେଇଲେ। ସାଙ୍ଗରେ ପଳେଇଲା ପରେ କେଉଁଠି 2 ମାସ ରହିଲେ, କେଉଁଠି 2 ମାସ ରହିଲେ, 4 ମାସରେ ଫେରିଲେ। ଫେରିଲା ପରେ ତାଙ୍କର ମାନେ ସମସ୍ତଙ୍କର ସେ ଯେଉଁ ପୁଅ କ'ଣ କହିଛି କ'ଣ ନାହିଁ ଲିଖିତ ଆକାରରେ ସମସ୍ତଙ୍କୁ ଗୋଟେ ଜଣେଇଛି ମୋତେ, ମୋ ସ୍ତ୍ରୀ ମାନେ କେଉଁଠି ବାହା ହେଇଯାଉଛି, କ'ଣ ପାଇଁ ବାହା ହେଇଯାଉଛି। ଆଗରୁ ତ ଭଲ ପାଇଥିଲା, କୋର୍ଟ ରେଷ୍ଟ ମ୍ୟାରେଜ କଲା, ତାପରେ ବୈଦିକ ରୀତିରେ ବାହାଘର ହେଲା। ବାହାଘର ହେଲା ପରେ ଝିଅ କ'ଣ ମାନେ ଛାଡ଼ିକିରି ଆଉ ଗୋଟେ ଅନ୍ୟ କୁଆଡ଼େ ବାହାଘର ହେଇଯିବ ନା, ମୋର ଗର୍ଭର ମୋର ଛୁଆ, ମୋ ଔରସରୁ ଗୋଟେ 5-6 ମାସ ପିଲା ଛୁଆ ଅଛି। ଆଉ ବର୍ତ୍ତମାନ କାଗଜପତ୍ର ହେଇଠି ମୋତେ ଆଣିକି ଦେଖେଇଛି, ଆଉ ବର୍ତ୍ତମାନ ସିଏ ମୋର ପିଲା ଗୋଟିଏ ଥାଇକିରି ମାନେ ସିଏ କୁଆଡ଼େ ମାନେ ତାକୁ ଲୁଚେଇକି ରଖିଛନ୍ତି, ମୋ ସ୍ତ୍ରୀ ମାନେ ମୋ ପାଖକୁ ଆସୁନି। ଯଦି ଫୋନ୍ କଲେ ନାନାଟି ପ୍ରକାର ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଧମକ ଦେଉଛନ୍ତି। ଆଜ୍ଞା ଧମକ ଦେବାଟା କ'ଣ, ଏଇଟା ଭଲ ନୁହଁ। ବରଂ ଏଇ ଯେଉଁ ରେଜିଷ୍ଟ୍ରି ମ୍ୟାରେଜ୍ ତା କାଗଜଟା ଆପଣ ଦେଖେଇବେ କି? ହଁ ନିଶ୍ଚୟ ଦେଖେଇବି। ଆହୁରି ସେ ଝିଅ କହିଲେ ମଧ୍ୟ ଏ ପୁଅ ଘର ପାଠ ପଢ଼ିବା ପାଇଁ ମାନେ ଟଙ୍କା ବି ଡିପୋଜିଟ୍ କରିଛନ୍ତି, ମାନେ ଝିଅ କେମିତି ପାଠ ପଢ଼ିବ, ମଣିଷ ହେବ, ଏଇଠି ସବୁ ମୁଁ ଆପଣଙ୍କୁ ଦେଖେଇବି କାଗଜ। ଆଉ ଗୋଟେ କୋର୍ଟ ରେଷ୍ଟ ମ୍ୟାରେଜ୍ଟା ମୁଁ ଦେଖାଉଛି, କାହିଁକି ଦେଖନ୍ତୁ, ଗୋଟେ ପୁଅ ବାହାଘର ମାନେ ହେଲା ପରେ, କୋର୍ଟ ରେଷ୍ଟ ମ୍ୟାରେଜ୍ ହେଲା ପରେ ସିଏ କାହିଁକି ମାନେ ସେ ଛାଡ଼ିବ ତା ସ୍ତ୍ରୀକି? ତା ସ୍ତ୍ରୀକି ଛାଡ଼ିବା କଥା ନୁହଁ, କାହିଁକି ଦେଖନ୍ତୁ ଖାଲି ବୋଲୁଛନ୍ତି ଆପଣ ଝିଅ ପାଇଁ ବୋଲି, ପୁଅ ପାଇଁ ନାହିଁ ବୋଲି। ପୁଅ ପାଇଁ ହେଲେ ମଧ୍ୟ ଅଛି ନା, ଯେହେତୁ ହେଟି ପୁଅ ସନ୍ତୋଷ ସେ କୋର୍ଟ ରେଷ୍ଟ ମ୍ୟାରେଜ୍ କରିଛି, କୋର୍ଟ ରେଷ୍ଟ ମ୍ୟାରେଜ୍ କରିଛି, ତାପରେ ବୈଦିକ ରୀତିରେ ନିମନ୍ତ୍ରଣ କାର୍ଡ଼ ବି ଅଛି,